ବାପା ଆଇଲୁ ଟିକେ। ଅଜା କଣ ହେଲା, କାହିଁକି ମତେ ଡାକୁଛ? ଏ ବାପା ଟିକେ ଟିଭିଟା ଲଗେଇଦେଲୁ, ମୁଁ ଟିକେ ଦେଖିବି। ବୁଝିପାରୁନି, ଟିକେ ଭଲ କି କହ। ମୁଁ ତ ତତେ ସେଇ କଥା କହୁଛି। ଅମିର ଖାନ ତୁ ଫିଲ୍ମରେ ଅଜା ଦେଖ ମୁଁ କେମିତି ଟିଭିରେ ବାହାରିଛି। ବା ବୁଝିଆ ନେଲୁ ମୋ ଫଟୋଟାକୁ ସ୍କୁଲର ଏମିତି ଜାଗାରେ ଲଗେଇ ଦବୁ ଯେମିତି ସମସ୍ତେ ଦେଖିପାରିବେ। ନେଲୁ ନେ ନେ। ସାର୍ ମୁଁ ଗୋଟେ କାମ କରୁଛି, ଏ ଫଟୋକୁ ନେଇ ଆମ କ୍ଲାସ ରୁମରେ ଲଗେଇ ଦଉଛି। ଆରେ ନାଇଁ ନାଇଁ ନାଇଁ, ତୁ ଏଇଟାକୁ କ୍ଲାସ ରୁମରେ ଲଗେଇଲେ ତୁ ଆଉ ତୋ ସାଙ୍ଗମାନେ ଦେଖିପାରିବେ, କିନ୍ତୁ ମୁଁ ଚାହୁଁଛି ତୁ ଏ ଫଟୋକୁ ନେଇ ସ୍କୁଲର ଏମିତି ଜାଗାରେ ଲଗେଇ ଦବୁ ଯେମିତି ସ୍କୁଲର ସବୁ ପିଲା ଦେଖିପାରିବେ। ବୁଝିପାରିଲୁ ବୁଦ୍ଧିଆ? ଏ ଫଟୋକୁ ମୁଁ ସ୍କୁଲର କୋଉ ଜାଗାରେ ଲଗେଇବି? ଆରେ ହଁ ହଁ ହଁ, ଗୋଟାଏ ଭଲ ଜାଗା ଅଛି, ଯାଉଛି ସେଇଠି ଲଗେଇଦେବି। ବାଃ, ଏଇଟା ତ ବଢିଆ ଜାଗା, ଆଉ ଏଇଠି ଲଗେଇଦେବି। ଏଥର ସମସ୍ତେ ଏଇ ଫଟୋକୁ ଦେଖିପାରିବେ। ହଉ ମୁଁ ଯାଏ। ଜୋରେ ମୁତ ମାଇଲାଇଁ, ଟିକେ ଟଏଲେଟରୁ ଆସେ। ବୁଦ୍ଧିଆ ଓଏ ବୁଦ୍ଧିଆ, ଏତେ ବଡ ଯାଏ କୋଉଠି ଖେଳୁ ତୁ? ଗୋବରା ସାରେ ପରା ମତେ ଗୋଟେ କାମ ଦେଇଥିଲେ, ସେଇ କାମଟା ଟିକେ କରୁଥିଲି ଆଉ। ରେ ବୁଦ୍ଧିଆ, ମୋ ଫଟୋଟା ନେଇ ସ୍କୁଲର ଏମିତି କୋଉ ଫେମସ ଜାଗାରେ ମାରି ଦେଇଛୁ ମତେ ଟିକେ କହିଲୁ, ମୁଁ ଟିକେ ଶୁଣେ ଆଗ। ଡୋଣ୍ଟ ୱରି ସାର୍, ମୁଁ ଆପଣଙ୍କ ଫଟୋ ନେଇ ସ୍କୁଲର ଏମିତି ଜାଗାରେ ଲଗେଇ ଦେଇଛି, ସେଇ ଜାଗାକୁ ପରା 3 ଘଣ୍ଟାରେ ଥରେ ଯେମିତି ହେଲେ କିଏ ଗୋଟେ ଯିବ, ଆଉ ସେଠି ଆପଣଙ୍କ ଫଟୋ ବି ଦେଖିବ। ସାର୍ ମୁଁ ଭଲ ଜାଗାରେ ଲଗେଇଛି। ହଁ, ମୁଁ ପରା ସାଙ୍ଗେ ସାଙ୍ଗେ ସେଇ ଫେମସ ଜାଗାରୁ ଆସୁଛି। ଶୀଘ୍ର ମୋ ଫଟୋ ସେଠୁ ଆଣି ଯା ଅଫିସ ଘରେ ରଖିବୁ। କହିଲା ନା କଣ ଫେମସ ଜାଗା। ଏ ସାର୍ ମାନଙ୍କ କଥା ବୁଝିବା ଭାରି କଷ୍ଟ। କେତେବେଳେ କହୁନ୍ତି ଏଇଟା ନେ ଗୋଟେ ଭଲ ଜାଗାରେ ମୋ ଫଟୋଟା ମାରିବୁ, ପୁଣି କହୁନ୍ତି ଯା ସେଠୁ କାଢି ଦେଇକି ଅଫିସ ଘରେ ଥୋଇଦବୁ। ମୁଁ କଣ କରିବି ହେ ଭଗବାନ? ସାର୍ ମୁଁ ଆପଣଙ୍କ ଫଟୋ ଅଫିସ ଘରେ ଥୋଇକି ଆସିଲି ସାର୍। ରେ ବୁଦ୍ଧିଆ, ତୋର ବୁଦ୍ଧି ସୁଦ୍ଧି ଟିକେ କିଛି ନାହିଁ, ହେଲେ ସେଇଥିରେ ନାଁ ପୁଣି ଦିଆହେଇଛି ବୁଦ୍ଧିଆ। ଏ ନାଁ ତତେ କିଏ ଦେଇଛି ବା? କଥା କଣ କି ସାର୍, ମୁଁ ଯୋଉ ଦିନ ଜନ୍ମ ହବାର ଥିଲି ସେଇଦିନ ମୋ ଅଜା ଗୋଟେ ନୂଆ ସାଇକେଲ କିଣିଥିଲେ। ମୋ ବୋଉକୁ ଡାକିଲେ, କହିଲେ ଦେଖିବୁ ଆ। ମୋ ବୋଉ ନାଁ ହେଲା ବୁଦ୍ଧି, ମୋ ଅଜା ଡାକିଲେ ବୁଦ୍ଧି ଆ। ସେତିକି ବେଳେ ମୁଁ ଜନ୍ମ ହେଲି, ସେଇଥିପାଇଁ ମୋ ଅଜା ମୋ ନାଁ ଦେଇଛନ୍ତି ବୁଦ୍ଧିଆ। ଆରେ ବାଃ, ତୋ ଅଜା ତ ତୋର ଗୋଟେ ଭଲ ନାଁ ଦେଇଛନ୍ତି ଆଉ। ହଁ ସାର୍, ମୋ ବୋଉ ନା ବୁଦ୍ଧି ବୋଲି ମୋ ନା ବୁଦ୍ଧିଆ। ଆପଣଙ୍କ ବୋଉ ନା କଣ କାଳି? ଆପଣଙ୍କ ନାଁ କାଇଁ କାଳିଆ ଦିଆଯାଇଛି? ବା ଡହରା ବୁଦ୍ଧିଆ, ସବୁବେଳେ ଖାଲି ଡହରାମି କଥା। ତାଲ, ଟିକେ ମୁତ୍ୟାକୁ ଯିବି, ତାଲ, ତାଲ ତୁନୁ ନା।